ତା ମା ପୁଅ ସଇଲା ନା ଯିବ ଛେଲା କହିନି ହଁ ଯିବ ଛେଲା କହିନି ତା এইটা কথা কইনা জীব ছেলা ঠান্ডা নিয়ে হ্যাঁ মই জীব ছেলা সেইটা কইনা বুঝি পারলনি আমু বল ছোট ছুয়াঙ্গর जो কারণ হও হেলা সেই হেলা মু সেই ধইলো বলি মু দেখিনি কোন আর কোন খাইবে তাড়া মারা এই পপকর্ন মিঠা जो কড়া দেবি না কার মো বউ মিঠা পড়ে কড়া পান ମୋ ବୋଉର କଢା ପାନ ହାଦଟା କି ଖାଇ ମୋ ବଡ଼ ଖାଏ ମନ ଦୁଃଖରେ କାଇଁ ବଇଛୁ ସେ ଥଣ୍ଡା ପିଏ କହୁଛି 2 ଦିନ ହେଲା ଥଣ୍ଡା ଛାଡ଼ିଛି ତାକୁ କାଶ ଏ ସେଥିରେ କିଛି ଲାଭ ନାହିଁ ଚିନି ଗୁଡ଼ା ଖାଲି କିଛି ପିଏ ନା ସେଗୁଡ଼ା ବା ଚିନି ଲୁଣ କଣ ଲାଗିବ ତୁ ତ ରାଗି ବଇଛୁ ସ୍ପ୍ରାଇଟ୍ ପିଇ ବୋଲି ରାଗିନେ ତ ଆଜିକାଲି ନୂଆ ହେଇଛି ଯଦି ନୂଆ ହେଇଛି ସେ ଆଉ ଯୋଉ ଗଛଟାରେ ହେଇଥିଲା ମାନେ ଛେରି ପଡିଥିଲା ଏଇଟା ନା ତମ ଗାଈ କଣ କରୁଛି ତା ମୁହଁ ପାଇ ଯାଉଛି ପୁରା ତମ ଗାଈ ତାର ମୁଁ କଣ ଜାଣିନି ନା ଆମ ଲାଲ ଗାଈ ଜସି ହଉ ତମେ ପଢୁଛ ତ ଆସି ଖାଇଦେଲ କଣ ନା ନା ଦାଦା କହିଲେ ମୁଁ ଆମ ଗଛରେ ଆମ୍ବ ହେଇଥିଲା କିଏ ସବୁ ଖାଇ କହିଲେ ମୁଁ ବା ଦେଖି ଗରମ ଲାଗିଲା ଘରୁ ଚାଲ ଗୁଟେ ବଡଟା ଯୋଉ ଦେଖାଉଛି ନା ମତେ ଭିତର କାନ୍ଥଟା ମତେ ମା ରଗେଇ ଦେଇଛି ମୁହଁରୁ ଯିବି ମୁଁ ହଁ ଥଣ୍ଡାଟା ବୋତଲଟା ଗଲାଣି ତୁ ଯୋଉ ଯିବୁ ନା ଯାଇକି ଘାଟି ଗ୍ଲାସ ପିଇ ଏବେ ଗୁଡୁ ଏବେ ଖୁସି ଖୁସି ତ ଏବେ ତକିଆ ଘୋଡ଼ିକି ଚାଲ ତ ଖୋଳି କ'ଣ ନେଇ ଯାଉଛୁ କି ଲାଉ ତୋରାଣି ଗୋରୁ ଖାଏ ଏଇ ଏକ ବାଡ଼ି କେତେ ଆମ ଚୋରି କରତେ ଆସନ୍ତି କନି କିଛି ନଥିଲା ଯେତେବେଳେ ସେ କେତେ ଘର ଦ୍ୱାରା କେତେ ହେଲାନି ନେ କାହାକୁ ପଠେଇବୁ ଛୁଆଙ୍କୁ ଖୁଡ଼ି ବାଏ ଆମେ ଯାଉଛୁ ଚାଲିଲୁ ପି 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 ଦେ ଟିକେ କଥା ଆଉ 4 ବର୍ଷ ମୁଁ ୟୁଟ୍ୟୁବରେ ଛାଡ଼ିଦେବି ଦେଖିବ ହେଲା ପଇସା ମିଳିବ ବହୁତ ପଇସା ମିଳିଗଲା ମତେ देख वर्षा है केते गछ पूरा पत्र कौड़ी जाए ना खाली हरा हरा देखा जना पड़े तू वीडियो कर तो पान नहीं आइल खाऊनु खाऊनु तो कदी छाड़ी तू भाइराल हबु तू खाऊनु तू कथा कहलु ना तो ना कौन तो ना टे कह दौनु से ना टे छुआ भाई झील लो तुम दिन आस खेलते झील ट्यूशन हो